ହସ ଯାହା ମଣିଷ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥାଏ। ହସ ଯାହା ଦୁଃଖକୁ ଭୁଲି ନୂଆ ଜୀବନ ଜୀବାର ରାହା ଦେଖାଇଥାଏ। ମଣିଷ ଯେତେ କଷ୍ଟରେ ଥାଉ ନା କାହିଁକି ଅନ୍ୟ ଓଠରେ ସେ ଟିକିଏ ହସ ଦେଖିଲେ ସବୁ କଥା ଭୁଲିଯାଏ। ହସିବା ହେଉଛି ମନୁଷ୍ୟର ଏକ ସ୍ୱାଭାବିକ ଗୁଣ। ହସ ମନୁଷ୍ୟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କେତେକ ପୁରୁଷ ନାରୀର ହସରେ ଏମିତି ଆକର୍ଷିତ ହୋଇଥାନ୍ତି ଶେଷରେ ନିଜ ଜୀବନ ସାଥୀ ରୂପେ ବାଛି ନେଇଥାନ୍ତି। କେତୋଟି ଗବେଷଣାରୁ ଜଣାପଡ଼ିଛି କି ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱଭାବ ତାଙ୍କ ଚାଲିଚଳନରୁ ଜଣାପଡ଼ିଥାଏ। ସେହିପରି ପ୍ରତ୍ୟେକ ମନୁଷ୍ୟର ହସରେ ମଧ୍ୟ ତାର ସ୍ୱଭାବ ଜଣାପଡ଼ିଥାଏ। ସାଧାରଣତଃ କୌଣସି ମଜାଦାର କଥା ଶୁଣିଲେ ହସ ଆପେ ଆପେ ଆସିଯାଇଥାଏ। ଏହି ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ ଚାଣକ୍ୟ ନୀତିରେ ନାରୀ ଓ ପୁରୁଷ ସହ ଜଡ଼ିତ ଅନେକ କଥା ବର୍ଣ୍ଣନା କରାଯାଇଛି। ଚାଣକ୍ୟ ମହିଳା ସମ୍ପର୍କିତ କିଛି କଥା କହିଛନ୍ତି। ଚାଣକ୍ୟଙ୍କ ମତରେ ନାରୀର ସ୍ୱଭାବକୁ ଚିହ୍ନିବା କଷ୍ଟକର, ହେଲେ ଅନେକ ସମୟରେ ଏହା ତାଙ୍କ ହସରେ ପରିଲକ୍ଷିତ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ନାରୀର ହସ ବିଷୟରେ। ଯେଉଁ ନାରୀ ମୁହଁ ବନ୍ଦ କରି ହସିଥାନ୍ତି ସେହି ନାରୀ ନିଜ କାମ ହାସଲ କରିବାରେ ମାହିର ଥାନ୍ତି। ଏହି ମହିଳାମାନେ ମୌକାର ଫାଇଦା ଉଠାଇବାରେ ମାହିର ଥାନ୍ତି। ଏଭଳି ନାରୀ କେବେ ବି ଅନ୍ୟର ଭଲ ଚାହାନ୍ତି ନାହିଁ ଓ ଆପଣଙ୍କ ଗୁପ୍ତ କଥା ମଧ୍ୟ ଅନ୍ୟ ଆଗରେ ଯାଇ ବଖାଣିଥାନ୍ତି। ଏହି ମହିଳା ବହୁ ଚାଲାକ ହୋଇଥାନ୍ତି। ସେମାନଙ୍କ ମନରେ ଦୟା ମନୋଭାବ ନଥାଏ, ଏପରିକି ନିଜ ବନ୍ଧୁମାନଙ୍କୁ ମଧ୍ୟ ଧୋକା ଦେଇଥାନ୍ତି। ତେଣୁ ଏଭଳି ମହିଳାମାନଙ୍କଠାରୁ ସାବଧାନ ରହିବା ଉଚିତ। ଏପରି ମହିଳା ଅହଂକାରୀ ଅଟନ୍ତି। ତେବେ ହସିବା ଦେହ ପାଇଁ ହିତକାରକ ଏବଂ ହସିବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। କିନ୍ତୁ ଯେଉଁ ମହିଳା ଠୋ ଠୋ କରି ହସିବା ବା ଚିଲେଇ ଚିଲେଇ ହସନ୍ତି ଏଭଳି ମହିଳାଙ୍କୁ ଦେଖିବା ମାତ୍ରେ ବନ୍ଧୁତା ସ୍ଥାପନ କରିଦିଅନ୍ତୁ, କାରଣ ଚାଣକ୍ୟ ନୀତି ଅନୁଯାୟୀ ଏଭଳି ନାରୀଙ୍କର ବ୍ୟବହାର ବହୁତ ଭଲ ହୋଇଥିବା ସହ ହୃଦୟରୁ ମଧ୍ୟ ସେମାନେ ବହୁତ ଭଲ, ସହନଶୀଳତା, ଦୟାଳୁ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏଭଳି ନାରୀ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ଏମାନଙ୍କ ସହ ମିତ୍ରତା ସ୍ଥାପନ କରିଲେ ଆପଣଙ୍କ ଫାଇଦା ହୋଇଥାଏ ଓ ଏମାନେ ଆପଣଙ୍କ ପାଇଁ କିଛି ବି କରିବା ପାଇଁ ପଛଘୁଞ୍ଚା ଦେଇପାରିବେ ନାହିଁ ଏବଂ ସାରା ଜୀବନ ଆପଣଙ୍କ ସହ ରହିବେ। ଏମାନଙ୍କ ମନରେ ଭଲ ପାଇବା ଓ ମମତା ଭରପୁର ପରିମାଣରେ ରହିଥାଏ। ଏଭଳି ମହିଳାମାନେ ଉଚ୍ଚ ଚିନ୍ତାଧାରା ହେବା ସହ ମନରେ କୌଣସି କଥା ନ ରଖି ଖୋଲା ହୃଦୟର ସହ କଥା ହୋଇଥାନ୍ତି। ଯେଉଁ ମହିଳା ମନ ମାରି ହସନ୍ତି କିମ୍ବା ଶାନ୍ତ ମନରେ ହସନ୍ତି ସେଭଳି ନାରୀ ମନରେ ଦୁଃଖ ଭରା ରହସ୍ୟ ରହିଥାଏ। ସେମାନେ କେବେ ବି ନିଜ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ, ସବୁବେଳେ ନିଜ ଦୁଃଖକୁ ମନରେ ଲୁଚାଇ ରଖିଥାନ୍ତି। ଏପରି ନାରୀଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବେ। ଏହି ନାରୀ ଭରସା ଯୋଗ୍ୟ ମଧ୍ୟ ହୋଇଥାନ୍ତି। ଏହି ମହିଳାଙ୍କ ମନ ଉଚ୍ଚ ଧରଣର ହେବା ସହ ଅନ୍ୟର ଭାବନାକୁ ମଧ୍ୟ ସମ୍ମାନ ଦେଇଥାନ୍ତି। ଏଭଳି ନାରୀ ନିଜ ଦୁଃଖ ଭୁଲି ଅନ୍ୟମାନଙ୍କ ଖୁସିକୁ ନିଜର ଖୁସି ବୋଲି ମାନି ନିଅନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।